ସତରେ ମୋର ଜଳମ ଯାଉଛି, ଦାତ କାନ ସବୁ ଟୁଟି ଗଲେଣି। ସରକାରୀ ଭତ୍ତା ପାଉନ? ନାଇଁ। ଆଉ କେମିତି କଣ ଚଳୁଛ? କିସ କରବା, ଆମେ ନିଜେ କୁଲି ଭୁତି କରି ଖାଉଛୁ। ହସ୍ପିଟାଲ କେନ୍ତା ଯାଉଛ? ଗୋଟେ ଲୋକ ଗାଡି ଧରିକି ଯିବାକୁ ପଡୁଛି। ଆମ୍ବୁଲାନ୍ସ ଆସି? ଆମ୍ବୁଲାନ୍ସ ବଡ଼ ଗାଡି ହସ୍ପିଟାଲ ରୁ ଆସି? ନାଇଁ ଆସୁନି। ଆସୁନି। ତମ ଗାଁରେ ଲାଇଟ ଅଛି? ନାଇଁ। କେତେ ବର୍ଷ ହେଲା? 30 ବର୍ଷ ଉପରେ ହେଲାଣି। ତାର ଆଗରୁ କିଛି ନାହିଁ, କିରାସିନ ମିଳୁନି, କିଛି ମିଳୁନି, ଏଠି ନାହିଁ ସେଠି ନାହିଁ, ଏ କସମ ପାଣି ଝିଙ୍କିଦେଲେ ସିଆଡ଼େ, ଆରି ଆମେ ଅଛୁ ଜାମପାଣି। ଜାମପାଣି ନେତା ମନ୍ତ୍ରୀ ଆସନ୍ ତମର ଗାଁକୁ? ହଁ, ନେତା ମନ୍ତ୍ରୀ ଆସନ୍। ଗାଁଠୁ ଆସିବେ? ହୁଁ, ତାଙ୍କଠୁ ଆସିବେ। ହୁଁ, ନେତା ମନ୍ତ୍ରୀଙ୍କ ଅସୁବିଧା କହିଛ? କହିଲେ ନାନି, କିସ କରାଯାଏ, ସବୁ ତମ ଗରିବ ଲୋକ, ତମ ଖାଇଲେ ଖାଅ, ପିଇଲେ ପିଅ। ଯାହା ମଉସା ଜଣ କହୁଛନ୍ତି, ଯାହା ଯେତିକି ମୁଁ ବୁଝୁଛି, ଗାଁରେ ବିଦ୍ୟୁତ ନାହିଁ, ନେତା ମନ୍ତ୍ରୀ ଆସନ୍ତି, ତାଙ୍କ ବାଟରେ ଆସନ୍ତି, ତାଙ୍କ ବାଟରେ ଯାଆନ୍ତି, କୌଣସି ସୁବିଧାର ଲାଭ ସେମାନେ ପାଇପାରନ୍ତିନି। ଆଉ ସବୁଠାରୁ ବଡ କଥା ହେଲା, ସେ ବୟସ ହେଇଗଲାଣି, ସେ କହୁଛନ୍ତି ମୋର ଦାନ୍ତ ଭାଙ୍ଗିବା ଆରମ୍ଭ ହେଇଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଭତ୍ତା ପାଇନି। ଭାଇ, ଗାଁରେ ଆଉ କଣ କଣ ଅସୁବିଧା ଅଛି? ଏବେ ରାସ୍ତା ବି ନାହିଁ, କି ନଚୁଆ ବି ନାହିଁ, କିଛି ନାହିଁ, କି ଗୋର ବି ନାହିଁ, ଏବେ ଦୁଃଖରେ ଅଛ ବି ନାହିଁ, କେବେ ରାସ୍ତା ଏବେ ଯିବୁ ବୋଲେ ନାହିଁ, କେବେ ମେଡ଼ିକାଲ ନେମି ଯେ ଫୋନ କରିବୁ ବୋଲେ ନାହିଁ, କେବେ ରାସ୍ତା ନାହିଁ, ଏବେ 10 କିଲୋମିଟର ନେମେ ଯାଉଛୁ, ଏବେ ଫୋନ କରିଲେ ମିଳିଛି ନାହିଁ, କି ଗାଡ଼ି ମିଳିବାର ନାହିଁ, କି ବାଇକ୍ ନାହିଁ, ତେଲ ସରି ଗଲେ ନାହିଁ, କାରି କଟିଆରେ ନାହିଁ, କି ବନାଇକିନା ନାହିଁକିନା କାଢ଼ି ବନାଇକିନା ବୋଇକି ନେଉଛୁ, 4-5 ଲୋକ ଏମିତି ବୋଇକିନା ନେଉଛୁ, ନେଲେ ପରେ ମିଶା ନାହିଁ, ସେ ଚଳକ ନେଇକିନା ମିଶା ନାହିଁ, କି ଆସିଲେ ସିନେମା ଗାଡ଼ି ଆସିବ, ଗାଡ଼ି ଆସିଲା ନାହିଁ, କିଛି ଲୋଡ଼ କରିବା, ଆଉ ମେଡ଼ିକାଲ ଯାଉଛୁ ଆମେ। ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଯେତେବେଳେ ଆପଣ ଆସିବେ ଝରିଗାଁ ରାସ୍ତା ଦେଇକି ଯେତେବେଳେ ଆସିବେ, ଠିକ୍ ଗୋଟେ କଲଭର୍ଟ ଭଳିଆ ହେଇକି ତଳକୁ ହେଇକି ଅଛି, ଗୋଟେ ସାଇଡ୍ ରୋଡ୍ ଅଛି, ସେଇଠୁ ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଆମେ ବି ଯେତେବେଳେ ଆସିଲୁ, 10 କିଲୋମିଟର ପର୍ଯ୍ୟନ୍ତ ଚାରି ଚକିଆ ତ ଦୂରର କଥା, ଦୁଇ ଚକିଆ ଯାନରେ ବି ଆସିବା ମୁସ୍କିଲ ହେଇ ପଡ଼ୁଥାଏ। ତ ଏଠି ଅନୁମାନ ଲଗାନ୍ତୁ, ଏଥିରେ ଯଦି ଏଇ ଗାଁର କୌଣସି ମହିଳା କଥା କୁହନ୍ତୁ, କୌଣସି ବୟସ୍କ ଲୋକ କଥା କୁହନ୍ତୁ, ବା ଗୋଟେ ଛୋଟ ପିଲା କଥା କୁହନ୍ତୁ, ଦେହ ଯଦି ଖରାପ ହେଇଯାଉଛି, ହସ୍ପିଟାଲ ନେବା ଏଠି ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ଆମେ କହୁନା ମନରେ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ, କିନ୍ତୁ ଏଠି ମନରେ ଇଚ୍ଛା ଶକ୍ତି ଥିଲେ ବି କିଛି ସମ୍ଭବ ହେଇପାରିବନି, କାହିଁକି ନା 10 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନାହିଁ, ଆଉ 10 କିଲୋମିଟର ପର୍ଯ୍ୟନ୍ତ ଗୋଟେ ରୋଗୀକୁ ଏଇଠି ବୋହା ହୋଇକି ନିଆଯାଏ ଯେତେବେଳେ ହସ୍ପିଟାଲକୁ ନେବା ପାଇଁ ପଡ଼େ। ଭାଇ, କେତେ ଜଣଙ୍କୁ ତମେ ଯଦି ତମ ବୟସ ହିସାବରେ ଯଦି ଦେଖିବା, କେତେ ଜଣଙ୍କୁ ଏମିତି ହସ୍ପିଟାଲ ବୋହି ବୋହି ନେଲଣି? ଚାରି ପାଞ୍ଚ ଜଣଙ୍କୁ ନେଇଯାଏ। ଭାଇ, କେତେ ମାନେ ଏ ଯୋଉ ହସ୍ପିଟାଲ ଯିବାର ଅସୁବିଧା ହେଲା, ଲାଇଟ ନାହିଁ, ବିନା ଲାଇଟରେ କେମିତି ପାହାଡ ଉପରେ କେମିତି ଜୀବନ ବିତୁଛି? ଏମିତି ତ କିଣି ସୋଲର ମନକେ କିଣି ବୁଝୁଛେ, ସୋଲର ମନକେ କିଣି ତ ଏମିତି ରେବୁଛ ଆଜ୍ଞା। ତମେ ନିଜେ ସୋଲାର କିଣୁଛ? ନିଜେ କିଣୁଛୁ। ଆରେ ଦେଲେ ତ କିଟା ମିଳୁଛି, ତ କିଛି ମିଳୁ ନାହିଁ ଆମକୁ ସୋଲର ମନକୁ, ସୋଲର ନାହିଁ କି କରେଣ୍ଟ ନାହିଁ କି ରାସ୍ତା ନାହିଁ କି ପାହାଡ ନାହିଁ କି କିଛି ନାହିଁ ମିଳିବାର, ବୋଟ ଲାଗି ଏତେ ସବୁ ଆସିଛନ୍ତି ସେଠି ନେଉଛନ୍ତି, ଆମେ ତ କିଛି ମିଳୁନାହିଁ ଆଜ୍ଞା। ଆମକେ ପାଣି ଟିକେ ମିଳିଲା ଯେ ବେଶୀ ଦିନ ନାହିଁ, ଏବେ ଗୋଟେ 2 ମାସ ପରେ ହେଲା ପାଣି ମିଳିଛନ୍ତି ଆମର ଗାଁରେ, ସେଟାକୁ ଦେଲେ ଆରେ ଗୋଟେ ତ ଦେଲେ ଆରେ ଆରେ କିଛି ନାହିଁ, ଆରେ ବେଶୀ ଆମେ ମିଶା ବେଶୀ ଅସୁବିଧା ନାହିଁ ରହୁଛୁ। ଯାହା ଅଞ୍ଚଳ ବାସିନ୍ଦା କହୁଛନ୍ତି ତାଙ୍କ ମୁହଁରୁ ଆପଣମାନେ ସିଧାସଳଖ ଭାବରେ ଶୁଣୁଥିଲେ, ସବୁଠୁ ପ୍ରମୁଖ ସମସ୍ୟା ହେଲା ଏ ଗାଁକୁ ରାସ୍ତା ନାହିଁ, ଦ୍ୱିତୀୟ ସମସ୍ୟା ହେଲା ଗାଁରେ ବିଦ୍ୟୁତ ନାହିଁ। ଆମେ ଯେତେବେଳେ ମୌଳିକ ସୁବିଧାର କଥା କହୁ, ଖାଦ୍ୟ ବସ୍ତ୍ର ପାନୀୟ ବାସଗୃହ ହିସାବରେ, ଏବେ ଧୀରେ ଧୀରେ ମୌଳିକ ସୁବିଧା ଆମର ସମସ୍ତଙ୍କର ବଢ଼ିବାରେ ଲାଗିଛି, ନା ପିଇବା ପାଣିଟିଏ ଭଲ ଟିକେ ପାଇପାରୁଛନ୍ତି, ନା ରାସ୍ତାଟିଏ ଅଛି ଯିବା ଆସିବା ପାଇଁ, ରୋଗୀ ଏଠୁ ବୁହା ହେଉଛି। ତ ଏଇଠୁ ହିଁ ଆପଣ ଅନୁମାନ ଲଗାନ୍ତୁ ଏଇଠି ବିକାଶ କେତେ ସତ କେତେ ମିଛ।